ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମୁଁ ସୂଚନା ଦେବା ପାଇଁ ଯାଉଛି, ଯାହା ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଅତ୍ୟନ୍ତ ଦୁଃଖ ଏବଂ ମନ ପରିତାପରେ ବିଷୟ, ଯେଉଁଥିରେ ମନ ଉଦ୍ବେଳିତ ହେଉଛି। କାରଣ ଆମେ ଚାଷୀ ପରିବାରର ପିଲା, ଆଖି ଆଗରେ ଚାଷ ଉଜୁଡ଼ି ଯାଉଛି, ଚାଷୀର ପ୍ରଭୂତ କ୍ଷତି ହେବା ପାଇଁ ଯାଉଛି, ତାର ଅଣ୍ଟା ଭାଙ୍ଗିଯିବ। ଯେଉଁଭଳି ଭାବରେ ବର୍ତ୍ତମାନ ସରକାରଙ୍କର କାର୍ଯ୍ୟକ୍ରମ ଏବଂ ଯେଉଁଭଳି ଭାବରେ ଏକ ବାତାବରଣ ସୃଷ୍ଟି ହେଇଛି ବର୍ଷା ପରେ ଉପକୂଳ ଅଞ୍ଚଳରେ ଏବଂ ସାରା ରାଜ୍ୟରେ, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଚାଷୀ ଭାଇ ଭଉଣୀମାନଙ୍କ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଦିନିଆ ବର୍ଷା ପାଇଁ ଏବଂ ସରକାରଙ୍କର ଅସମ୍ବେଦନଶୀଳତା ସୀମା ଲଙ୍ଘି ସାରିଲାଣି। କେବଳ ରାଜନୈତିକ ଅଭିସନ୍ଧି ରଖି ରାଜନୀତି ପାଇଁ କୁଇଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଦେବାକୁ ଘୋଷଣା କରିଦେଲେ, କିନ୍ତୁ ଛୋଟ ଛୋଟ ଅକ୍ଷରରେ କଣ୍ଡିସନ୍ସ ଆପ୍ଲାଏ କରିଦେଲା ଭଳି କହିଦେଲେ ଏବଂ ଅଫର ହେଲା ଯେ ଏଫ୍ଏକ୍ୟୁ ମାନର ଆମେ ଧାନ ପାଇଁ ଏହା ପ୍ରଯୁଜ୍ୟ, 800 ଟଙ୍କା ଦିଆଯିବ ଇନପୁଟ ସବସିଡି। ଏପରିକି ସେମାନଙ୍କ ବିଧାୟକ ମାନେ ଖୋଦ୍ ମାନେ ପଦାଧିକାରୀ ମାନେ, ମୋତେ ଦୁଃଖ ଲାଗୁଛି, ସେମାନେ ନିଜକୁ ଠନ୍ ଠନ୍ 3100 ଟଙ୍କା ନିଅ, ଠନ୍ ଠନ୍ ଧାନ ଦିଅ, ଏ କଥା କହିଦେଇ ଚାଲିଗଲେ। ଏବଂ କିନ୍ତୁ ତାଙ୍କର ଯେଉଁ ଆନାଲାଇଜର ମେସିନ୍ ଲଗେଇଲେ, ତା ଦେହରେ ସବୁ 100% ଧାନ ପାସ୍ ହେଇପାରିବନି, ସେଭଳି ଗୋଟେ ବାତାବରଣ ଏବଂ ଅବସ୍ଥା ତିଆରି କରିଦେଲେ, ଯେଉଁଥିରେ ଓଡ଼ିଶାରେ ଉତ୍ପାଦିତ ଧାନର 90% ଧାନ ପାଖାପାଖି ସେ ଆନାଲାଇଜର ଦ୍ୱାରା ପାସ୍ ହେଇପାରିବ ନାହିଁ। ମୁଁ ବିଭିନ୍ନ ରାଜ୍ୟର ବରଗଡ଼, ବଲାଙ୍ଗୀର, ଅନ୍ୟାନ୍ୟ ଅଞ୍ଚଳର ସବୁ ଚାଷୀ ଭାଇମାନଙ୍କ ସହିତ କଥାବାର୍ତ୍ତା ଏବଂ ବାର୍ତ୍ତାଳାପ ହେଇଛି ଏବଂ ସେଥିରେ ମେସିନ୍ ମଧ୍ୟ ଚିହ୍ନି ପାରୁନାହିଁ ବରଗଡ଼ ଏବଂ ବଲାଙ୍ଗୀରରେ ସ୍ୱର୍ଣ୍ଣ ଧାନଟା କ'ଣ, କେଉଁ ଧାନରୁ କ'ଣ ହେବ। ଏବଂ ତା ଛଡ଼ା ଯେତିକି ମଣ୍ଡି ବର୍ତ୍ତମାନ ଖୋଲାଯାଇଛି, ସବୁ ମଣ୍ଡିରୁ ପାଖାପାଖି ଧାନ ଉଠି ପାରୁନାହିଁ। ମୁଁ କାଲି ଗତ ଗଣମାଧ୍ୟମରୁ ଦେଖିଲି ଯେ ପାଖାପାଖି 16ଟି ଜିଲ୍ଲାରେ ମଣ୍ଡି ଖୋଲିଛି, କିନ୍ତୁ ସେ ସବୁ ଅଧପତ୍ରିଆ ଭାବରେ ଖୋଲିଛି ଏବଂ ସବୁ ଜାଗାରେ ଧାନ ଉଠି ପାରୁନାହିଁ। ଯୋଗାଣ ମନ୍ତ୍ରୀଙ୍କର ନିଜ ତଥ୍ୟ, ସେ ବି ତଥ୍ୟ ଠିକ୍ କି ନାହିଁ ତାକୁ ପୁଣି ତର୍ଜମା କରିବା ପାଇଁ ପଡ଼ିବ, ଯେ 7.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି ପ୍ରାୟ 1.5 ଲକ୍ଷ ଚାଷୀଙ୍କ ଠାରୁ। ଅର୍ଥାତ୍ ଉଭୟ ଧାନର ପରିମାଣ ଏବଂ ଚାଷୀଙ୍କ ସଂଖ୍ୟା ମାତ୍ର ଧାର୍ଯ୍ୟ ଲକ୍ଷ୍ୟଠାରୁ ପାଖାପାଖି 10% କମ୍, 10%ରୁ କମ୍। ଏହି ପରିପ୍ରେକ୍ଷୀରେ ଆପଣମାନେ ଜାଣିବେ ଯେ ଯେତେବେଳେ ସେମାନେ କହିଥିଲେ ନଭେମ୍ବର ମାସ 10 ତାରିଖ, 13 ତାରିଖ ଏବଂ 20 ତାରିଖ ଭିତରେ ସେମାନେ ଯେଉଁ ମିଟିଂ କରିଥିଲେ, ନଭେମ୍ବର 13 ତାରିଖ ଏବଂ ନଭେମ୍ବର 20 ତାରିଖ, ଯାହା ଆମର ମନେ ପଡ଼ୁଛି ଯେ ମିଲରଙ୍କ ବିନା ଧାନ କିଣିବେ ସରକାର, ମିଲରଙ୍କର କୌଣସି କଥା ହେବ ନାହିଁ ବୋଲି 13 ତାରିଖ ଦିନ ଘୋଷଣା କଲେ। 20 ତାରିଖ ଦିନ କହିଲେ ଯେ ମିଲର ମାନଙ୍କ ଛଡ଼ା ଆଉ ମାନଙ୍କୁ ଛାଡ଼ିକି ଧାନ କିଣା ହେଇପାରିବନି। କ'ଣ ମନ ପରିବର୍ତ୍ତନ ହେଲା, କିଭଳି ହେଲା, ସେଟା ଭଗବାନଙ୍କୁ ଜଣା। କିନ୍ତୁ ମୁଁ ସରକାରଙ୍କୁ ପଚାରିବା ପାଇଁ ଚାହେଁ ଗୋଟିଏ କଥା ଯେ ଆଜିକା ଦିନରେ, ଆଜି ହେଲା ଡିସେମ୍ବର 25 ତାରିଖ, ବଡ଼ ଦିନ, ଆଜିକା ଦିନରେ କେତେ ଧାନ ସେମାନେ କିଣିଛନ୍ତି? ତାଙ୍କର ଯାହା ପରିସଂଖ୍ୟାନ, ମୋ ପାଖରେ ଯାହା ତଥ୍ୟ ଅଛି, ଆଜି ସୁଦ୍ଧା 16ଟି ଜିଲ୍ଲାରେ 1,85,817 ଜଣ ଚାଷୀଙ୍କ ଠାରୁ 8,54,826 ମେଟ୍ରିକ୍ ଟନ୍ର ଧାନ କିଣାଯାଇଛି ଆଜିକା ଦିନ ସୁଦ୍ଧା। ଏବଂ ଏଇ 25 ତାରିଖ 2023-24, ମାନେ ଗତ ବର୍ଷ ଯେତେବେଳେ ନବୀନ ବାବୁଙ୍କର ସରକାର ଥିଲା, ସେତେବେଳେ 2,13,678 ଚାଷୀଙ୍କ ଠାରୁ ପାଖାପାଖି 10,70,052 ଟନ୍ ମେଟ୍ରିକ୍ ଟନ୍ର ଧାନ କିଣା ଯାଇଥିଲା। ମାନେ ଅର୍ଥାତ୍ 27,861 ଜଣ ଚାଷୀ, ଅଧିକ ଚାଷୀ ଆଜିକା ଦିନରେ ଗତ ବର୍ଷ 2,15,226 ମେଟ୍ରିକ୍ ଟନ୍ ଅଧିକ ଧାନ ବିକ୍ରି କରିଥିଲେ ସରକାରଙ୍କ ପାଖରେ। ଏବଂ ଆମେ 24 ଘଣ୍ଟା ଭିତରେ ତାଙ୍କୁ ଆମର ପଇସା ଦେଇପାରୁଥିଲୁ। ତେଣୁକରି ଆପଣ ଦେଖନ୍ତୁ। ଯେ 22 ଏବଂ 23ରେ ଆହୁରି ଅଧିକ ବିକ୍ରି ହେଇଥିଲା, ଯେତେବେଳେ ଆମେ 2,71,752 ଚାଷୀ, ମାନେ 85,935 ଜଣ ଅଧିକ ଚାଷୀଙ୍କ ଠାରୁ 4,56,280 ମେଟ୍ରିକ୍ ଟନ୍ ଧାନ କିଣି ସାରିଥିଲୁ ଅଧିକ ଆଜିକା ଦିନରେ। ତ ଚଳିତ ବର୍ଷ ଏମାନଙ୍କର ସାଇକେଲ ବ୍ରେକ୍ ହେଇଗଲା, ଆଉ ଏମାନେ କିଣିପାରିବେନି। ଏ ବର୍ଷା ହେଲା, ଏ ଯୋଉ ପ୍ରକାରର ଅବସ୍ଥା, ଅବ୍ୟବସ୍ଥା, ସେ ଅବ୍ୟବସ୍ଥା ଭିତରେ ଆଉ ଧାନ କିଣିପାରିବେନି। ସାଇକେଲ ବ୍ରେକ୍ ହେଇଗଲା। ରବି ଧାନ ବେଳକୁ ବର୍ତ୍ତମାନ ଅବସ୍ଥା କ'ଣ ତାକୁ କହିହେବ ନାହିଁ। କାରଣ ଯେଉଁମାନଙ୍କୁ ଟୋକେନ ମଧ୍ୟ, ଟୋକେନ ଅବସ୍ଥାରେ ଆମେ ଏତେ ସୁନ୍ଦର ବ୍ୟବସ୍ଥା, ରୋବଷ୍ଟ ସିଷ୍ଟମ କରାହେଇଥିଲା, ଟୋକେନ ଠିକଣା ସମୟରେ ଦିଆଯାଉଥିଲା ଏବଂ ଆଜି ଯେଉଁମାନଙ୍କୁ ଟୋକେନ ଦିଆଯାଇଛି ଏ 16ଟି ଜିଲ୍ଲାରେ, ସେ 16ଟି ଜିଲ୍ଲାରେ ଟୋକେନ ପାଇଥିବା ଲୋକ ମାନେ ଧାନ କାଟିକି ବସିଛନ୍ତି, ଟୋକେନ ଲାପ୍ସ ହେଇଗଲାଣି। ଏଭଳି ଅବସ୍ଥା ହେଇଛି, ଯୋଉଥି ଯୋଗୁଁ ବର୍ତ୍ତମାନ ଗୋଟେ ଅରାଜକତା ଦେଖାଦେଇଛି ଚାଷୀମାନଙ୍କର କାର୍ଯ୍ୟକ୍ରମରେ। ଏବଂ ଏମାନେ ଗୋଟାଏ ଡିକ୍ଲାରେସନ କରିଥିଲେ ଯେ ନାହିଁ, ସରକାର ପ୍ରତି ଜିଲ୍ଲା ପାଇଁ ଘୋଷଣା କରିଥିବା ଧାନ କିଣା ପର୍ଯ୍ୟବେକ୍ଷକ, ନୋଡାଲ ଅଫିସର, ବରିଷ୍ଠ ପ୍ରଶାସକ, ମନ୍ତ୍ରୀମାନଙ୍କୁ କୁଆଡ଼େ ଦାୟିତ୍ୱ ଦେଇଥିଲେ, ଏସବୁ ଗଲେ କୁଆଡ଼େ? ଚାଷୀ ଖୋଜୁଛନ୍ତି ନା। ସବୁ ଜାଗାରେ ପୁରା କେତେବେଳେ ଚାଷୀ ରାସ୍ତାଘାଟ ବନ୍ଦ କରିକିନା ବସିଛନ୍ତି। ତାଙ୍କର କଥା କେହି ହାରିଗୁହାରି ଶୁଣିବା ପାଇଁ କେହି ନାହାନ୍ତି। ତେଣୁ ଟୋକେନ କଥା ଅରାଜକତା ହେଇଗଲାଣି। ସେଇଭଳି ଭାବରେ ବର୍ତ୍ତମାନ ଧାନ କିଣାରେ ମଧ୍ୟ ଯେଉଁ ସାଇକେଲ ବ୍ରେକଅପ୍ ହେଇଗଲା, ଧାନ କିଣିଲେ ସିନା ତମେ ପିଡିଏସ୍ ସିଷ୍ଟମକୁ ଚାଉଳ ଦବ। ସେ ସିଷ୍ଟମଟା ପୁରା କେତେବେଳେ ସାଇକେଲ ବ୍ରେକ୍ ହେଇଗଲାଣି, ସ୍ଲୋ ଡାଉନ୍ ହେଇଗଲାଣି ଏବଂ by the time we come for Rabi କ୍ରପକୁ ଆସିଲା ବେଳକୁ ମାନେ ଧାନ କିଣା ବହୁତ ଅସୁବିଧା ହେଇଯିବ। ଏହାର ବର୍ତ୍ତମାନ ପ୍ରମାଣ ହେଉଛି ଅଦିନିଆ ବର୍ଷା। ଏଇ ଯେଉଁ ଅଦିନିଆ ବର୍ଷାରେ ଆପଣ ଦେଖିବେ, ନବୀନ ପଟ୍ଟନାୟକଙ୍କ ଅମଳରେ, ଗତ ସରକାର ଅମଳରେ ଏସ୍ଏମ୍ଏସ୍ ଯାଉଥିଲା, ଚାଷୀମାନଙ୍କୁ ଜଣେଇ ଦିଆଯାଉଥିଲା କିଭଳି ଭାବରେ ତମେ ପାଇବ, ତମର ମାନେ ଫସଲ ବୀମା କିଭଳି ଭାବରେ କରିବ। କାରଣ ଚଳିତ ବର୍ଷ ଏବଂ ଆଗ ବର୍ଷ ବହୁତ ଚାଷୀମାନଙ୍କୁ କରିଛନ୍ତି, ତାଙ୍କର ଫସଲ ବୀମା କରିଛନ୍ତି। ତେଣୁ ପାଖାପାଖି ସରକାର 46 ଲକ୍ଷ ଚାଷୀଙ୍କୁ ଏସ୍ଏମ୍ଏସ୍ ପଠାଉଥିଲେ ନବୀନ ବାବୁଙ୍କ ଅମଳରେ। ହ୍ୱାଟ୍ସଆପ୍ ମାଧ୍ୟମରେ ଆଗରୁ ଜଣାଇ ଦିଆଯାଉଥିଲା ପାଣିପାଗର ବ୍ୟବସ୍ଥା। ତେଣୁକରି ସଅଳ ଧାନ ତମେ କାଟ, ଅମଳ କର, ଧାନକୁ ସଂରକ୍ଷଣ କରିପାରୁଥିଲେ। ତାଙ୍କ ସହିତ ଗୋଟେ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେଲା ଭଳିଆ ଗୋଟେ ରୋବଷ୍ଟ ସିଷ୍ଟମ ତିଆରି କରାଯାଇଥିଲା। ତେଣୁକରି ବର୍ତ୍ତମାନ ସେ ସମ୍ବେଦନଶୀଳତା ପୁରା ଗଡ଼େ କୁଆଡ଼େ ଚାଲିଗଲା। ମୁଁ ଆଶ୍ଚର୍ଯ୍ୟ ଯେ ଏମିତି ଫସଲ ହାନି ପରେ ଫସଲ ବୀମା କମ୍ପାନୀମାନଙ୍କୁ ଅନୁକମ୍ପା କାହିଁକି ଦେଖାଉଛନ୍ତି? ଫସଲ ବୀମା କମ୍ପାନୀମାନଙ୍କୁ ଡାକନ୍ତୁ ଏବଂ ଆୱାରନେସ୍ କରନ୍ତୁ ଚାଷୀମାନଙ୍କୁ କିଭଳି ଭାବରେ ଦିଆଯିବ। ବର୍ତ୍ତମାନ ଯେଉଁମାନଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯେଉଁମାନଙ୍କର ଧାନ ଅମଳ ତ ହେଇପାରି ନାହିଁ, ବର୍ତ୍ତମାନ ସେମାନେ କ୍ଷତିଗ୍ରସ୍ତ ହେଲା, ସେମାନେ କିଭଳି ଭାବରେ ପାଇବେ ତା ସେଥିପାଇଁ ମଧ୍ୟ ରୋବଷ୍ଟ ମେକାନିଜମ କୌଣସି ଜିନିଷ କରାଗଲା ନାହିଁ। ତେଣୁକରି ଏଫ୍ଏକ୍ୟୁ ଆଳ ଦେଖେଇକିନା ଯେଉଁ କଟନି ଛଟନି କରିବାର ଥିଲା ତା ତ କଲେ। 6 ମାସ ହେଲା ଗଳା ଫଟାଇ ସବୁ ଚିତ୍କାର କରୁଥିଲେ। ବର୍ତ୍ତମାନ ତୁରନ୍ତ ମଣ୍ଡି ଖୋଲି ତୁରନ୍ତ ଧାନ ନିଅନ୍ତୁ, ଯେଉଁ ଯେଉଁ ଜାଗାରେ ନ ନିଆଯାଇଛି। ସତର୍କ କରିଦେବା ପାଇଁ ଚାହୁଁଛି ସରକାରକୁ। ବିଧାନସଭା ଭିତରେ ଆମେ ସତର୍କ କରିଥିଲୁ, ବିରୋଧୀ ଦଳ ଏକତ୍ରିତ ହେଇକିନା ସତର୍କ କରେଇଥିଲୁ ଯେ ବହୁ ଆଗରୁ ତମେ ଏ କାର୍ଯ୍ୟକ୍ରମ କର। କିନ୍ତୁ ବର୍ତ୍ତମାନ ସେ କାର୍ଯ୍ୟକ୍ରମ ସେଇ ଅନୁସାରେ ହେଇପାରିଲା ନାହିଁ। ବର୍ତ୍ତମାନ ଯେଉଁମାନେ ଅଦିନିଆ ବର୍ଷା ହେଲା, ଯେଉଁଥିରେ ପନିପରିବା, ଅନ୍ୟାନ୍ୟ ଚାଷ ଯେଉଁମାନେ କରିଥିଲେ, ତାଙ୍କର ବି ଚାଷ ଉଜୁଡ଼ିଗଲା। ସେମାନଙ୍କୁ ମଧ୍ୟ କିଭଳି ଭାବରେ ଦିଆଯାଇପାରିବ, ଫସଲ ବୀମାରେ ତାଙ୍କର କ୍ଷତିପୂରଣ ଦିଆଯାଇପାରିବ, ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ କରନ୍ତୁ। ମାନେ ଡବଲ ଇଞ୍ଜିନ୍ ସରକାର, ସେ ଇଞ୍ଜିନ୍ ଗୁଡ଼ାକ ଚାଲୁନାହିଁ। ସେ ଇଞ୍ଜିନ୍ ଗୁଡ଼ାକ ଟିକେ ଷ୍ଟାର୍ଟ କରନ୍ତୁ ନୂଆ ସରକାର। କାହିଁକିନା ତମର ଯେଉଁ ଯେଉଁ କଥା କହିଥିଲୁ ଆମେ ବିଧାନସଭା ଭିତରେ ଯେ ବର୍ତ୍ତମାନ ଧାନ ଅଭାବୀ ବିକ୍ରି କଲେଣି। ଆମ ଓଡ଼ିଶାର ଧାନ କ'ଣ ବାହାରୁ ଧାନ ଆସିବ ବୋଲି ସମସ୍ତେ ଗୋଟେ ଆଶଙ୍କା କରୁଥିଲେ। ଏଠି 800 ଟଙ୍କା ଦିଆଯିବ ଅଧିକ, ତେଣୁକରି ମାନେ ପାର୍ଶ୍ୱବର୍ତ୍ତୀ ମାନେ ପ୍ରଦେଶମାନଙ୍କରୁ, ରାଜ୍ୟମାନଙ୍କରୁ ଆମ ଆଡ଼କୁ ଆସିବ ଧାନ। ବର୍ତ୍ତମାନ ଇଏ ଏପରି ଅବ୍ୟବସ୍ଥା କରିଦେଲେ ଯେ ଚାଷୀ ଆଉ ଅପେକ୍ଷା କରୁନାହାନ୍ତି 800 ଟଙ୍କା ପାଇବା ପାଇଁ। ସେ କହୁଛନ୍ତି, ଯେତିକିରେ ହଉ ପଛେ ଆମେ 2000, 21,000, 2200 ଟଙ୍କାରେ ବାହାର ଚାଷୀମାନଙ୍କୁ। ବାହାର ରାଜ୍ୟକୁ, ଆନ୍ଧ୍ରକୁ ପଳେଇଲା, ଏଠିକି ପଳେଇଲା, ସେଠିକି ପଳେଇଲା। ମୁଁ କାଲି ଆନ୍ଧ୍ର ଚାଷୀମାନେ କିଭଳି ଭାବରେ କମରେ ନେଇକି ପଳଉଛନ୍ତି, କାରଣ ଗଞ୍ଜାମ ଜିଲ୍ଲାରେ 50% ଧାନ କଟେଇ ସରିଯାଇଥିଲା ଆଉ 50% ବର୍ତ୍ତମାନ ମାଡ଼ ଖାଇଗଲା ତମର ବର୍ଷାରେ। ତାକୁ କ'ଣ କରାଯିବ, ସେଥିପାଇଁ କାର୍ଯ୍ୟକ୍ରମ କ'ଣ କରାଯିବା ଦରକାର, ସେଥିପାଇଁ ସରକାର ତୁରନ୍ତ ସର୍ବଦଳୀୟ ମିଟିଂ ଡାକନ୍ତୁ, ତୁରନ୍ତ ସମସ୍ତଙ୍କୁ ନିଅନ୍ତୁ, କନଫିଡେନ୍ସକୁ ନିଅନ୍ତୁ, ସବୁ ବିରୋଧୀ ଦଳ ନେତାମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଗୋଟାଏ ଚାଷୀମାନଙ୍କୁ ଏ ଅକଥନୀୟ ଅବସ୍ଥା ହେଇଛି। ମହାବାତ୍ୟା ବେଳେ ମଧ୍ୟ ଏଭଳି କ୍ଷତି ହେଇନଥିଲା। ଏଭଳି ଗୋଟାଏ ଲକ୍ଷ୍ମୀଛଡ଼ା ଅବସ୍ଥା ଆସିଗଲା ଆମ ରାଜ୍ୟରେ, କହିବାର ନାହିଁ। ଏତିକି କ୍ଷତି ବର୍ତ୍ତମାନ ହେଉଛି। ମୋର ପ୍ରଶ୍ନ ହେଉଛି ଯେ ଏତେ କଥା ଆପଣମାନେ କହୁଥିଲେ ଯେ ନାଇଁ, କୋଉମାନେ ଯେଉଁମାନେ ଆକୁ ଭୁଲ କରିବେ, ସେ ପଦାଧିକାରୀ ହୁଅନ୍ତୁ, ସେ ମନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଗଲା, ସେମାନେ ଯଦି ଅବହେଳା କରିବେ କି କୌଣସି ମିଲର ମାନେ ଏପଟ ସେପଟ କରିବେ, ଯଦି ଏଇ କଥାଟା ଠିକଣା ବାଟରେ ନ ହେବ, ତାକୁ ଆମେ ଜେଲକୁ ପଠେଇବୁ। ଏ 6 ମାସ ଭିତରେ କିମ୍ବା ଏ ମାସେ ଭିତରେ କେତେ ଜଣଙ୍କୁ ଜେଲକୁ ପଠେଇଛନ୍ତି? କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? ମୁଁ ହାତ ଯୋଡ଼ି ନିବେଦନ କରିବି, ବିନମ୍ରତାର ସହିତ ପ୍ରାର୍ଥନା କରିବି ଯେ ରାଜ୍ୟ ସରକାର ଚାଷୀମାନଙ୍କର ଅବସ୍ଥାଟାକୁ ଟିକେ ଦେଖନ୍ତୁ ଏବଂ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଏ କଥାଟି କାର୍ଯ୍ୟକ୍ରମ କରନ୍ତୁ। କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯେଉଁଠି ଧାନ ସଂଗ୍ରହ କରିବାର ତାରିଖ ଥିଲା 27 ତାରିଖ, ତାକୁ ସପ୍ତାହେ ଘୁଞ୍ଚା ଯାଇଛି। ବର୍ତ୍ତମାନ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆଗ ଯେଉଁମାନଙ୍କର ଧାନ କ୍ଷତି ହେଲା, ତାକୁ ଆକଳନ କରି ତାକୁ ତାଙ୍କର କ୍ଷତିପୂରଣ ଆଗ ଦିଆଯାଉ। ଧାନ କ'ଣ କିଣିବେ? କ୍ଷତିପୂରଣ ଆଗ ଦିଅନ୍ତୁ। ସେ କାର୍ଯ୍ୟକ୍ରମ କରନ୍ତୁ। ଏଥିପାଇଁ ସମସ୍ତଙ୍କୁ ବିଶ୍ୱାସକୁ ନେଇକି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମୁଁ ନିବେଦନ କରୁଛି। ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଆନ୍ତୁ ନାହିଁ। ଗୋଟିଏ ଧାଡ଼ିରେ ମାନେ କହୁଛି ଯେ ଆଙ୍କର ଯେତିକି ଯାକ ସରକାରରେ ଅଛନ୍ତି, ସେମାନେ ବାକ୍ୟବୀର, କର୍ମବୀର ନୁହନ୍ତି। ତେଣୁ ଗୋଟାଏ ସିଷ୍ଟମ, ଏତେ ସୁନ୍ଦର ସିଷ୍ଟମ ଯେଉଁଟା ଦିଆଯାଇଥିଲା, ଯେଉଁ ସିଷ୍ଟମ, ଟୋକେନ ସିଷ୍ଟମ, ଯାହାକୁ କେନ୍ଦ୍ର ସରକାର, ତାଙ୍କର କେନ୍ଦ୍ର ବିଜେପି ସରକାର ଆସିକି ନବୀନ ବାବୁଙ୍କୁ ଭୂୟସୀ ପ୍ରଶଂସା କରି ଯାଇଥିଲେ, ସେମାନେ ମାଙ୍କଡ଼ ହାତରେ ଶାଳଗ୍ରାମ ହେଇଯାଇଛି ବର୍ତ୍ତମାନ। ଆଉ ତ ଚାଷୀମାନେ ହାଉତାସନ ଭିତରେ ରହିଛନ୍ତି। ତାଙ୍କ ସହିତ କୌଣସି ପ୍ରକାର ଗୋଟାଏ ଆଦାନ ପ୍ରଦାନ, ୱାନ୍ ଟୁ ୱାନ୍ କଥାବାର୍ତ୍ତା କରୁଥିଲେ ନବୀନ ବାବୁ, ଯୋଉଟା ଆଜି ଯାକେ ହେଇପାରୁନାହିଁ। ମୁଁ ଦୟାକରି ନିବେଦନ କରିବି, ସରକାର ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରାରୁ ଜାଗନ୍ତୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।